କାଲି କୁଆଡ଼େ ପଳେଇଥିଲେ ଯାଇଥିଲେ ସମସ୍ତେ ଘରକୁ ଆପଣ ନଥିଲେ ସନ୍ଧ୍ୟାବେଳେ ଟିକେ ମାଛ ଦିଅନ୍ତି ଯାଇଥିଲୁ। ହଁ ପରା ସେଠି ଆମର ଗୋଟେ ଷ୍ଟାଫ୍ ସେଠି ଦରକାର ଅଛନ୍ତି ବୁଲିକି ଆସିଲି ସେଠି କ'ଣ ହାଲଚାଲ ସବୁ କାଲି ପାନ କାହାଠୁ ଆଣିଥିଲେ? ଆଜ୍ଞା ଜଟିଆଠୁ କ'ଣ କହିଲା ଦଉଛନ୍ତି ଯାହା କହିଲେ ଦେଇଦେବେ। हरे कृष्णा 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 हरे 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 राम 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 हरे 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 कृष्णा कृष्णा हरे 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 राम
ଆମର ଭୋଗ କରି ଜାଣିବୁ Praya,